କୋଉଠୁ ଆସିଛନ୍ତି? ଆସି ଭୁବନେଶ୍ୱର ଚନ୍ଦକା ଭୋଳାରେ। ବଳରେ କ'ଣ ହେଉଥିଲା ଆଜ୍ଞା? ନାଁଟା କ'ଣ କୁହନ୍ତୁ? ମୋର ମିନତି ସାହୁ। ମିନତି ସାହୁ। କ'ଣ ହେଉଥିଲା? ମୋର ପାଇଲସ ହେଇଥିଲା। କେତେ ବର୍ଷ ହେଲାଣି? 15-17 ବର୍ଷ। 17 ବର୍ଷ ହେଲାଣି। ପୂର୍ବରୁ ମେଡ଼ିସିନ କେଉଁଥିରୁ କ'ଣ ଖାଉଥିଲେ? ବହୁତ ଏଲୋପାଥି ମେଡ଼ିସିନ ଖାଇଥିଲି, ଅପରେସନ ବି ଥରେ ହେଇଥିଲି। ଆଜ୍ଞା। ଗାଁ ଭୁବନେଶ୍ୱର ଆୟୁର୍ବେଦିକ ହସ୍ପିଟାଲରେ ବି ଖାଇଥିଲି, ବର୍ଷେ 2 ବର୍ଷ ଖଣ୍ଡେ ଖାଇଛି। ରିକଭରି କିଛି ହେଲାନି। ତାପରେ ଶୁଣିବାକୁ ପାଇଲି ଶ୍ରୀରାମ ବଜାର ଉଲ୍ଲାସ ପଣ୍ଡା ବୋଲି ଜଣେ ଘରୋଇ ଚିକିତ୍ସକ, ତାଙ୍କ ପାଖରୁ ଖାଇଲି 3 ମାସ ଖଣ୍ଡେ। 3 ମାସ ଖାଇଛନ୍ତି? 3 ମାସ ମାନେ ଏବେ ଖାଇଛନ୍ତି? କେତେ ବର୍ଷ ହେଲାଣି ଖାଇବାର? 5 ବର୍ଷ 7 ବର୍ଷ। 7 ବର୍ଷର ଆଉ କ'ଣ ଆଉ ଟୋଟାଲି 7 ବର୍ଷ ହେଲା ବାହାରିନି? ତାପରେ ଆପଣ ସତ କହୁଛନ୍ତି ନା ମିଛ କହୁଛନ୍ତି? ପଇସା ପତ୍ର ନେଇ କାଳେ କହୁଥିବେ, ଆପଣ କୁହନ୍ତୁ, ମେସେଜ ଗୁଡ଼ା ଦେବେ ନା ଲୋକଙ୍କୁ। ଏବେ 7 ବର୍ଷ ହେଲା ଆପଣଙ୍କର କିଛି ହେଇନି। ତାପରେ ଗୋଟେ ମେସେଜ ଦିଅନ୍ତୁ ଲୋକଙ୍କୁ। ଆକ୍ଚୁଆଲି ଆମେ ଏବେ କ'ଣ କରିବା ଦରକାର? ଆମେ ପ୍ରିଫର କରୁଛୁ ଆୟୁର୍ବେଦିକ କିମ୍ବା ଏଲୋପାଥି, କେଉଁଟା ପ୍ରିଫର ଆପଣ କରୁଛନ୍ତି? ଆୟୁର୍ବେଦିକ, କାରଣ ଏଟା ଭଲ ଜିନିଷ, ତାର ସାଇଡ୍ ଇଫେକ୍ଟ ନାହିଁ, କିନ୍ତୁ ମୂଳରୁ ରୋଗଟା ମୁକ୍ତ କରିଦିଏ। ଧନ୍ୟବାଦ।